ପ୍ରଭୁ ଶ୍ରୀ ଧବଳେଶ୍ୱର। ଖ୍ରୀଷ୍ଟାବ୍ଦ 1500-1508 ମଧ୍ୟରେ ମା ପଦ୍ମାବତୀଙ୍କ ବାନପ୍ରସ୍ଥ ଆଶ୍ରମ ପାଇଁ ଏଠାରେ ଗଜପତି ପ୍ରତାପ ରୁଦ୍ରଦେବ ଧବଳେଶ୍ୱରଙ୍କର ବର୍ତ୍ତମାନ ମନ୍ଦିରଟିକୁ ନିର୍ମାଣ କରାଇଥିଲେ। ସେ ବିଖ୍ୟାତ ବୈଷ୍ଣବ ହୋଇଥିଲେ ହେଁ ଶୈବଧର୍ମ ନିମନ୍ତେ ତାଙ୍କର ପ୍ରଗାଢ଼ ଅନୁରକ୍ତି ଥିଲା। ବାବା ଧବଳେଶ୍ୱରଙ୍କ ପୀଠକୁ କଟକ ସହରର ବିଡ଼ାନାସୀ ଘାଟରୁ ଡଙ୍ଗାରେ ଏବଂ ଆଠଗଡ଼ ପଟୁ ଉଭୟ ଝୁଲା ପୋଲ ଓ ଡଙ୍ଗାରେ ଯାଇହେବ। ବର୍ଷ ସାରା ସମସ୍ତ ପର୍ବପର୍ବାଣୀରେ ଏଠି ମହାସମାରୋହରେ ପାଳିତ ହୁଏ।